ଶୁଣନ୍ତୁ, ମା ସୁନାଦେବୀ ୱାକର୍ସ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ, ସେଥିରେ ମୁଁ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ନିଜକୁ ଗର୍ବ ଅନୁଭବ କରେ। ଆପଣ ଦେଖୁଥିବେ, ମୋ ପାର୍ଶ୍ୱ ଯେଉଁମାନେ ବସୁଛନ୍ତି ବହୁତ ଜ୍ଞାନୀ ଗୁଣୀ ଲୋକ। ଏଠି ବହୁତ ଦାୟିତ୍ୱ ଯୁବପିଢ଼ିମାନେ ବି ଅଛନ୍ତି। ଆମେ ସଦାବେଳେ ଚାହୁଁ ସମାଜରେ ଗୋଟେ ଭଲ ଏମିତି କାମ କରନ୍ତୁ, ସମାଜରେ ଆମେ ଯେମିତି ଦେଖିକି ଶିଖୁଛୁ, ଆମଠୁ ଦେଖିକି ଶିଖନ୍ତୁ। ଆର କନସେପ୍ଟ ହେଲା ଆମେ ଓଡ଼ିଆ, ଆମ କଳା ସଂସ୍କୃତି ଭାରି ବଢ଼ିଆ। ଆମେ ଏଗୁଡ଼ା ବି ଦେଖିକି ଶିଖୁଛୁ, ଆମଠୁ ବହୁତ ଗୁଣରେ ବହୁତ ଉର୍ଦ୍ଧ୍ୱରେ ଲୋକ କରୁଛନ୍ତି। ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ସେଦିନ ଆମେ ଦେଖିବେ ଲୋକମାନେ, ଜଗନ୍ନାଥଙ୍କ ମହିଳାମାନେ ଓଡ଼ିଶାର କଳା ସଂସ୍କୃତିର ପୋଷାକ ପିନ୍ଧିକି ସେଠି ର୍ୟାମ୍ପ ଶୋ କରିବେ, ନାଚିବେ। ତା ସହିତ ବହୁତ ଜ୍ଞାନୀ ଗୁଣୀ ଲୋକଙ୍କୁ ସବୁ କ୍ଷେତ୍ରରେ ସମ୍ମାନିତ କରାହେବ। ତା ସହିତ ସିନେ ଜଗତ ହୁଅନ୍ତୁ କିମ୍ବା ଯାତ୍ରା ଜଗତ ହଉ, କିଛି କଳାକାରମାନଙ୍କୁ ସମ୍ମାନିତ କରାହେବ। ଗୋଟେ ଭବ୍ୟ ଭଳିଆ ହେବ ବୋଲି ଆମେ ଆଶା ରଖିଛୁ। ଆପଣମାନଙ୍କୁ ମାନେ ମୁଁ ଧନ୍ୟବାଦ ଦେବି ଯେ ଆପଣମାନଙ୍କ ସକାଶେ ଆମେ ପ୍ରଚାର ପ୍ରସାରରେ ଆସିପାରୁଛୁ, ଲୋକଙ୍କ ଆଦୃତ ହୋଇପାରୁଛୁ ଏବଂ ଆପଣଙ୍କ ମାଧ୍ୟମରେ ଆମେ ବହୁତ କିଛି ଶିଖିପାରୁଛୁ। ଏତିକି କହୁଛି, ଜୟ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁନା ଭାଇ, ସୁନାଦେଇ ୱାକର୍ସ କ୍ଲବର ମୋତେ ମୁଖ୍ୟ ଉପଦେଷ୍ଟା ରଖିଛନ୍ତି। କିନ୍ତୁ ସାନ ଭାଇ ଆମଠୁ ଯଥେଷ୍ଟ ଉପରେ, ବୟସରେ ସାନ ହେଲେ ବି ବିଭୁର ତାର ଚିନ୍ତନ, ତାର କାମ ନିଆରା। ବର୍ଷକୁ 365 ଦିନ ତାକୁ ଅଭାବ ପଡ଼ିଯାଏ ଜନସେବା କରିବା ପାଇଁ, ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରିବା ପାଇଁ। ୱାକର୍ସ କ୍ଲବ ଆଜ୍ଞା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଇଥିରେ କିଛି ଯୁବଗୋଷ୍ଠୀ, କିଛି ବୟୋଜ୍ୟେଷ୍ଠ ଗୋଷ୍ଠୀ ସାମିଲ ହେଇଛନ୍ତି ଏବଂ ତାଙ୍କୁ ପ୍ରଭାବିତ କରିବା ପାଇଁ ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଏଇଥିରେ ଆମେ ଓଡ଼ିଆ ଭାରି ବଢ଼ିଆ, ଆମ କଳା ଆମ ସଂସ୍କୃତି ଭାରି ବଢ଼ିଆ, ୟାକୁ ଧରିକି ସିଏ ଯେଉଁ ପ୍ରୋଗ୍ରାମ ଆସନ୍ତା 2 ତାରିଖ ଦିନ ସୂଚନା ଭବନରେ କରିବା ପାଇଁ ଯାଉଛନ୍ତି, ଇଏ ଗୋଟେ ନିଆରା ଚିନ୍ତନ। 365 ଦିନ ବୃକ୍ଷରୋପଣ କରିବା, ବୃକ୍ଷର ଯତ୍ନ ନେବା, ବୃକ୍ଷକୁ ବନ୍ଧୁ ହିସାବରେ ନେବା, ସିଏ ଗୋଟେ 365 ଦିନ କରେ ଏବଂ 20 ବର୍ଷ ଧରିକି ମୋ ସହିତ କରି ଆସୁଛି। ଗାଈ ଗୋରୁଙ୍କୁ ସେବା କରିବା, ତାଙ୍କୁ ଖାଦ୍ୟ ଦେବା ଏବଂ ଗରିବ ଲୋକଙ୍କୁ କମ୍ବଳ ବାଣ୍ଟିବା, ଶୀତ ଦିନରେ ତାଙ୍କୁ ସହାୟ ହେବା, ଏମିତି ବିଭିନ୍ନ ପ୍ରକାର କାମ ସେ କରୁଛି। ଅପେରା କଳାକାରମାନଙ୍କୁ ସେ ସମ୍ମାନିତ କରିବା ଗୋଟେ ଭବ୍ୟ ତରିକାରେ 8 ବର୍ଷ ହେଲାଣି ଏବଂ ତାରି କାମକୁ ଆମେ ଏମିତି କାମ କରିବା ଯେ ଆମକୁ ସମସ୍ତେ ଫଲୋ କରିବେ। ଆପଣମାନେ ଜାଣି ଖୁସି ହେବେ, ଏଇ 2 ମାସ ତଳେ ଯାଜପୁର ବିରଜା କ୍ଷେତ୍ରରୁ ଜଣେ ସାନ ଭାଇ, ସିଏ ବି ଅପେରା କଳାକାରମାନଙ୍କୁ ସମ୍ମାନିତ କରିଥିଲେ। ଏଣୁକରି ବିଭୁର ଯେଉଁ କାମ ତାକୁ ସମସ୍ତେ ଫଲୋ କରିବେ ଦିନେ, କାହିଁକିନା ଭଲ କାମକୁ ଅନୁକରଣ କରିବା। ଆସନ୍ତୁ, ସେଇଦିନ ଆପଣ ଗର୍ବିତ ହେବେ ଯେ ୟାର ଯେଉଁ ପ୍ରୋଗ୍ରାମ ଅଛି 2 ତାରିଖ ଦିନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଆମେ ଓଡ଼ିଆ, ଆମ କଳା ଆମ ପରମ୍ପରା ଭାରି ବଢ଼ିଆ। ଆପଣଙ୍କୁ ସିଏ କେମିତି ପରସିବ। ଆମେମାନେ ଅଛୁ ଆପଣଙ୍କ ଅପେକ୍ଷାରେ। ବହୁ ସଂଖ୍ୟାରେ ଆସନ୍ତୁ, ସୂଚନା ଭବନ, 2 ତାରିଖ ସନ୍ଧ୍ୟା 5ରୁ। ଜୟ ଶ୍ରୀ ଜଗନ୍ନାଥ। ସେଠି ପରିଚୟ ଦେଉଛି। ଜୟ ଜଗନ୍ନାଥ, ହରେ କୃଷ୍ଣ। ମୁଁ ଶିବିର କୁମାର ପରିଡ଼ା, ଏ ଯେଉଁ ସୁନାଦେଇ ୱାକର୍ସ କ୍ଲବର ମୁଖ୍ୟ ଉପଦେଷ୍ଟା ଅଛି, ତୁଷାର ଚାରିଟେବଲ ଟ୍ରଷ୍ଟର ବି ମୁଖ୍ୟ ଉପଦେଷ୍ଟା। ଆମ ବିଭୁବାବୁ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ତାଙ୍କ ପାଖେ ପାଖେ ରହିକିଣି, ମୁଁ କୌଣସି ପୋଷ୍ଟ ପାଇଁ ରାଜି ନୁହେଁ ମୋଟେ, ସେ ବାଧ୍ୟବାଧକତା କରିକି ମୋତେ ମୁଖ୍ୟ ଉପଦେଷ୍ଟା ରଖିଛି। ସବୁବେଳେ ତାର ଡାହାଣ ପଟରେ ମୁଁ ଅଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ୱାକର୍ସ କ୍ଲବ ସହିତ ମିଶିଛନ୍ତି, ଏଇଟା ପ୍ରଥମ ବାର୍ଷିକ ଉତ୍ସବ ଜୟଦେବ ଭବନରେ ହେବ। ଆଉ ୟାର ଡିଫରେଣ୍ଟ ରହୁଛି, ଯେମିତି ମାନେ ତୁଷାର ଚାରିଟେବଲ ଟ୍ରଷ୍ଟର ବିଭିନ୍ନ ପ୍ରକାର ସୋସିଆଲ ୱାର୍କଠୁ ଆରମ୍ଭ କରି ବହୁତ ପ୍ରକାର ରହୁଛି। ଇଏ ତାର ଗୋଟେ ପାର୍ଟ ଅଛି। ଯାହା ବି ହଉ, ଏହାର ବି ସେଇ ଟାଇପ୍ର କିଛି ସୋସିଆଲ ୱାର୍କ, କିଛି ବିଭିନ୍ନ ପ୍ରକାର ମାନେ ସମାଜକୁ ସାହାଯ୍ୟ କରିବାର ମନୋବୃତ୍ତି ନେଇକି ଗ୍ରୁପଟା ଆଗେଇଛି। ଯାହା ବି ହଉ, ତାର ପ୍ରଥମ ବାର୍ଷିକ ଉତ୍ସବ ଏଇ ଜୟଦେବ ଭବନରେ ହେଉଛି 2 ତାରିଖ, କମିଂ 2 ତାରିଖରେ। ତେଣୁକରି ସମସ୍ତେ ଆସନ୍ତୁ। ବହୁତ ଏଣ୍ଟରଟେନ୍ ରଖାହେଇଛି ଆଉ ବିଭିନ୍ନ ପ୍ରକାର ଭଲ ଭଲ ଲୋକ ଆସୁଛନ୍ତି। ବହୁତ କଥା ଶିକ୍ଷଣୀୟ କଥା ଜାଣିବେ ଆଉ ଆମମାନଙ୍କୁ ଉତ୍ସାହିତ କରିବେ। ଏଇ ହେଉଛି ମାନେ ଏଇ ଗ୍ରୁପର ଲକ୍ଷ୍ୟ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ 2 ତାରିଖ, ଆମେ ଏକାଠି ହେବା, ମିଶିବା। ଜୟ ଜଗନ୍ନାଥ।